ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ କରିବେ। ଛୋଟ ବ୍ଲଗ୍ରେ ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। କାଲି ମୁଁ ମୋ ସାଙ୍ଗ ରୁମ୍କୁ ଆସିଥିଲି। ତା ରୁମ୍ ହେଉଛି ଆମର ଜଗତପୁରରେ। ମୁଁ କାମ କରୁଛି ଆମର କଟକ କୁମ୍ପି ପାଖରେ। ଆସିକି ସକାଳୁ ମୋତେ ମୋ ସାଙ୍ଗ ମେଣ୍ଟାଲ ଉଠେଇକି କହିଲା ଚାଲ ଫୁଲ ତୋଳିବା ପାଇଁ ଯିବା। ଆମେ ଆସି ପହଞ୍ଚି ଯାଇଥିଲୁ ଫୁଲ ତୋଳିବା ପାଇଁ। ଫୁଲ ଯେଉଁ ସିଏ ତୋଳେ ଡେଲି, ତା ରୁମ୍ ପାଖରୁ ମିନିମମ୍ 1-2 କିଲୋମିଟର। ଆମେ ଆସି ପହଞ୍ଚିକି ଫୁଲ ତୋଳିଥିଲୁ। ଫୁଲ ତୋଳିଲା ଭିତରେ ମେଣ୍ଟାଲ ବହୁତ ସେଠି କମେଡ଼ି ଡ୍ୟାନ୍ସ କରିଥିଲା। ସେଠୁ ଫୁଲ ତୋଳି ବାହାରିଲା ବେଳକୁ ଅଧଘଣ୍ଟାରେ ସେ ଏତିକି ଫୁଲ ତୋଳିଛି ଦେଖନ୍ତୁ। ବାଟରେ ଆସିଲା ଅରଖ ଗଛ, ସେଠି ବି ଫୁଲ 2ଟା ତୋଳା ହେଲା। ଫୁଲ ତୋଳିକି ବାହାରିଲୁ ରୁମ୍କୁ। 10-15 ମିନିଟ୍ ଲାଗିଲା ରୁମ୍ରେ ପହଞ୍ଚିକି ବସେଇଥିଲୁ ଚାହା ବସିଲା ଭିତରେ ମେଣ୍ଟାଲ ତାର ଗାଧେଇକି ଆସି ଠାକୁର ପୂଜା କରିବାକୁ ବସି ଯାଇଥିଲା। ଠାକୁର ପୂଜା କରିସାରି ଟିକେ ଚାହା ପିଇକି ବାହାରିଗଲୁ ଡ୍ୟୁଟି। ତା ରୁମ୍ ପାଖରୁ ଅଧଘଣ୍ଟାର ବାଟ। ସେଠୁ ବାହାରିଗଲୁ। ବାହାରିଲା ପରେ ଏଇଟା ଆମର ଜଗତପୁର ଓଭରବ୍ରିଜ୍ ପାଖରେ ଟିକେ ସେଠି ଆମେ ବ୍ରେକଫାଷ୍ଟ କରି ବାହାରି ଯାଇଥିଲୁ। ତାପରେ ଏଇଟା ଆପଣ ଦେଖନ୍ତୁ, ଏଇଟା ଆମର ମହାନଦୀ ବ୍ରିଜ୍। ଏ ବ୍ରିଜ୍ଟା ମିନିମମ୍ ପାରି କରିବା 10-15 ମିନିଟ୍ ଲାଗିଯାଏ। ମହାନଦୀ ବ୍ରିଜ୍ ପାରି ହେଲା ପରେ ଏଇଟା ଆସିବ ଓମ୍ପିରେ ମେଣ୍ଟାଲ ମୋତେ ଛାଡ଼ି ଦେଇଛି, ତାର ପଳେଇବ। ରହିଲି, ଜୟ ଜଗନ୍ନାଥ।